କୃଷିଭିତ୍ତିକ ପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ। ପିଠାପଣାରେ ମହକୁଛି ସମ୍ବଲପୁରରୁ ସୁବର୍ଣ୍ଣପୁର। କରୋନା କଟକଣାରେ ପାଳିତ ହେଉଛି ତିହାର। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବଦଳିଲାନି ନିଷ୍ପତ୍ତି। ଆଜି ବସିବ ଶାନ୍ତି କମିଟି ବୈଠକ। ମୂର୍ତ୍ତି ଉଚ୍ଚତା ନେଇ ଏସ୍ଆର୍ସିଙ୍କ ନିର୍ଦ୍ଦେଶନାମା ସମ୍ପର୍କରେ ହେବ ଆଲୋଚନା। ପୂର୍ବ ଗାଇଡ୍ଲାଇନ୍ ମୁତାବକ ଦେବୀ ମୂର୍ତ୍ତି 4 ଫୁଟ୍ ରହିବା ନେଇ ଘୋଷଣା କରିଛନ୍ତି ସରକାର। ସେପଟେ କଟକ ବନ୍ଦ ନିଷ୍ପତ୍ତିରେ ବିଜେପି ଅଟଳ। ଭଦ୍ରକ ହରାପୋଖରୀ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ଟ୍ରକ୍ ସହ ବାଇକ୍ ଧକ୍କାରେ 2 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। କଟକ ମେଡିକାଲକୁ ସ୍ଥାନାନ୍ତର। କେନ୍ଦୁଝର ବାଂଶପାଳ ଅଞ୍ଚଳରେ ହାତୀ ଆତଙ୍କ। ଜୁଆଙ୍କ ସାହିରେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ଶୌଚ ପାଇଁ ଯାଇଥିବା ବେଳେ କଚାଡ଼ି ମାରିଲା। ସେପଟେ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଉତ୍ପାତ ଚଳାଇଛନ୍ତି 40 ଟିକିଆ ହାତୀ ପଲ। ଦୋହା ଚାପ ପରେ ତାଲିବାନ ସରକାରର ଶପଥ ଗ୍ରହଣ ସମାରୋହ ବାତିଲ। ଆଜି କାବୁଲରେ ହେବାକୁ ଥିବା ଉତ୍ସବ ବାତିଲ। ସେପଟେ 9/11 ୱାର୍ଲଡ ଟ୍ରେଡ୍ ସେଣ୍ଟର ଆକ୍ରମଣକୁ ଆଜି 20 ବର୍ଷ ପୂର୍ତ୍ତି। ଆମେରିକୀୟଙ୍କ ଉପରେ ଅଧିକ ଆକ୍ରମଣ ଆଶଙ୍କା। ଏବଂ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ 24 ଘଣ୍ଟାରେ ନେବ ଅବପାତର ରୂପ। 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା।